ଦେଶରେ ଲଗାତାର ଭାବରେ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଠାରୁ ଆରମ୍ଭ କରି ସବୁ ଦୈନନ୍ଦିନ ଜିନିଷର ଦରଦାମ ଆକାଶ ଛୁଆଁ ହେଲାଣି। ଆଉ ଏସବୁ ଜିନିଷକୁ କିଣିବା ପାଇଁ ଦରକାର ପଡ଼ିଥାଏ ଟଙ୍କା। କିନ୍ତୁ ଆପଣ ଜାଣନ୍ତି କି ଏହି ଟଙ୍କା ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ତେବେ ଆସନ୍ତୁ ଜାଣିବା ଟଙ୍କା ଛାପିବା ପାଇଁ RBIକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ନୋଟ୍ ଛାପିବା ପାଇଁ ହେଉଥିବା ଖର୍ଚ୍ଚ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରକୃତ କାରଣ ହେଉଛି କାଗଜର ଦାମ ଲଗାତାର ଭାବେ ବୃଦ୍ଧି ପାଇବା। ଏହା ଭିତରେ RBI 2000 ଟଙ୍କିଆ ନୋଟ୍ ଛାପିବା ମଧ୍ୟ ବନ୍ଦ କରିଦେଇଛି। ଏବେ ଆସନ୍ତୁ ଜାଣିବା କେଉଁ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 10 ଟଙ୍କିଆ ନୋଟ୍ ଛାପିବା ପାଇଁ 960 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି 1000ଟି 20 ଟଙ୍କିଆ ନୋଟ୍ ଛାପିବା ପାଇଁ 950 ଟଙ୍କା ଖର୍ଚ୍ଚ ହୋଇଥାଏ। 1000ଟି 50 ଟଙ୍କିଆ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ହୁଏ 1130 ଟଙ୍କା। ସେହିପରି 1000ଟି 100 ଟଙ୍କିଆ ନୋଟ୍ ଛାପିବା ପାଇଁ 1770 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। 1000ଟି 200 ଟଙ୍କିଆ ନୋଟ୍ ଛାପିବା ପାଇଁ 2370 ଟଙ୍କା ଏବଂ 1000ଟି 500 ଟଙ୍କିଆ ନୋଟ୍ ଛାପିବା ପାଇଁ 2290 ଟଙ୍କା ଖର୍ଚ୍ଚ ହୋଇଥାଏ। ଆଶା କରୁଛୁ ନୋଟ୍କୁ ନେଇ ଆପଣ କିଛି ଅଜଣା କଥା ଜାଣିପାରିଥିବେ। ତେଣୁ ଏପରି ଖବର ଦେଖିବା ପାଇଁ ଭିଡ଼ିଓଟିକୁ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।